ଆପଣମାନେ ଜାଣନ୍ତି, 613 ମିଲିୟନ ଲୋକ ପ୍ରତ୍ୟେକ ଦିନ ଭାରତରେ ୟୁପିଆଇ ବ୍ୟବହାର କରନ୍ତି। ତେବେ 2015 ମସିହାରେ ମାତ୍ର 97 ମିଲିୟନ ଲୋକ ଇଣ୍ଟରନେଟ୍ର ବ୍ୟବହାର କରୁଥିଲେ। କିନ୍ତୁ 2016 ମସିହାରେ ଜିଓ ଲଞ୍ଚ ହେଲା। ମୁକେଶ ଅମ୍ବାନୀ ସାରା ଭାରତରେ 16 ମସିହାରେ ଜିଓକୁ ଲଞ୍ଚ କରି ଡିଜିଟାଲ ଇଣ୍ଡିଆର କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲେ। ୟା ଭିତରେ ଡିଜିଟାଲ ଇଣ୍ଡିଆକୁ 10 ବର୍ଷ ପୂରିଛି। ତଥ୍ୟ ଅନୁଯାୟୀ, 2015 ମସିହାରେ ଭାରତରେ 97 ମିଲିୟନ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ। ଯେବେ ଜିଓ ଲଞ୍ଚ ହେଲା, ତାପରେ 2017 ମସିହା ଫେବୃଆରୀ ମାସରେ ଏହି ସଂଖ୍ୟା 97 ମିଲିୟନରୁ 191 ମିଲିୟନକୁ ବୃଦ୍ଧି କରିଛି। ଠିକ୍ ସେହିପରି 2015 ମସିହାରେ ପ୍ରତ୍ୟେକ ଉପଭୋକ୍ତା ମାସକୁ ମାତ୍ର 400 ଏମ୍ବିର ଡାଟା ବ୍ୟବହାର କରୁଥିବା ବେଳେ, 2016 ମସିହା ସେପ୍ଟେମ୍ବରରେ ଯେବେ ଜିଓ ଲଞ୍ଚ କଲା, ତାପରେ ଏହି ସଂଖ୍ୟା 7.4 ଜିବିକୁ ବୃଦ୍ଧି ପାଇଥିଲା, ଯାହାକି ଆଜିକା ଡେଟ୍ରେ ପାଖାପାଖି 32 ଜିବିରୁ ଅଧିକ। ଯେମିତି ମୁଁ କହୁଥିଲି, ଜିଓ ଲଞ୍ଚ ହେବା ପୂର୍ବରୁ ଭାରତରେ ୟୁପିଆଇ ବ୍ୟବହାରକାରୀଙ୍କ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଥିଲା। କିନ୍ତୁ ଆଜି 2025 ମସିହାରେ 613 ମିଲିୟନ ଲୋକ ପ୍ରତ୍ୟେକ ଦିନ ୟୁପିଆଇ ବ୍ୟବହାର କରୁଛନ୍ତି, ଯାହାକି ସାରା ଭାରତକୁ ବିଶ୍ୱରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ଜିଓର ଏହି ସୁଲଭ ମୂଲ୍ୟର ଡାଟା ପ୍ୟାକ୍କୁ ୟୁଜ୍ କରି ଆଜି ଭାରତରେ 462 ମିଲିୟନରୁ ଅଧିକ ବ୍ୟବହାରକାରୀ ସୋସିଆଲ ମିଡ଼ିଆରେ ସାରା ବିଶ୍ୱର ଟ୍ରେଣ୍ଡ ଉପରେ ରାଜ କରୁଛନ୍ତି। ତା ଛଡ଼ା 5G ସେବା ପ୍ରଚଳନ କରି ଭାରତକୁ ଆଜି ଡିଜିଟାଲ ସୁପର ପାୱାରଫୁଲ୍ କରିପାରିଛି।